किस होई मिकी न बसाई कोनी काका दिनो चले जहाज कांचु गान छुआ किस होई किसे हेजी कह कांचु करे किसे हेजी कांदनी किस बुझिया कांचु ए देख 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 टुटरू आज फेर ଗୋଟେ ନୂଆ ଗାଡି ନା କିସବେ ବଳିଆ नहीं दिलो 2.5 लाख दाम एटा किसो गाड़ी जी R15 ଏ ସୁଇ ପଡି ଚଲଉଛୁ ସେ ଗାଡି କିସ ହୋଇ पड़ी के चलो जी ସେଦିନ ପଲସର ଆଜି R15 ପଇସା ଆଣଛୁ ଗାଡି ସେଇ ଗେମ୍ ଖେଳି ପଇସା କରୁଛୁ ଆମେ ବି ଗେମ୍ ଖେଳିବା ଆମେ ବି ଖେଳିବା କି ହଁ ଟୁଟୁ ଟୁଟୁ ଟିକେ ବଳିଆ ଶୁଣ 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 ଚାଲ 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 चल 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 रो जाओ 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 ଆରେ ଟୁଟୁ କଥା କଣ ପଲସର ଥିଲା ଆଜି ଯାଇ ହୋଣ୍ଡା ସାଇନ୍ ଗୋଟେ ପ୍ଲାଣ୍ଟିନା ଗୋଟେ ପୁଣି R15 ଗୋଟେ ଏତେ ପଇସା କଣ କିସ କଥା ତମେ ତ କେହି ଗେମ୍ ଖେଳିଲନି ଆଉ ତ ମୁଁ କଣ କରିବି ତମେ ତ ସେଇ ଗାଁର ମଳିମୁଣ୍ଡିଆ ହେଇକି ରହିଲ ଆଉ ମୁଁ ଆଉ କିଛି କରିପାରିବି କୁହ ହଉ ଛୁଆ, କାଲି ମୁଁ ଆଣିଛି R15 ଟା ନୂଆ ଆଣିଛି ପଲସରଟା ମୋ ସାନ ହେଇକି ମୁଁ ଗିଫ୍ଟ କରିଦେନି ପ୍ଲାଣ୍ଟିନାଟା ଆମର ୱାଚମ୍ୟାନ୍ ନେଇକି ଯାଉଛି ତାର ଘରକୁ ଯିବା ଆସିବା କରୁଛୁ କହିଲେ ସାର୍ ମୋର ଗାଡ଼ି ନାହିଁ ମୁଁ ତାକୁ ଦେଇଦେନି ଆଉ ହୋଣ୍ଡା ସାଇନ୍ଟା ତ ଘର ଅଛି ଯିଏ ଯେତେବେଳେ ପାରୁଛୁ ନେଇଯାଉଛୁ ଆଉ हो छुआ हमको लिंक दे देना हम ठीक खेलिबा ନା ନା ମୁଁ ତମକୁ ସେ ଗେମ୍ ଦେଇପାରିବିନି ତମେ ସେଦିନ ମୁଁ ଦେନି ତମକୁ ଯାଚିନି ତମେ କେହି ଖେଳିଲନି କିଛି ମତେ ଖାତିର କଲନି ମୁଁ ଆଉ ତମକୁ ଦବାର ନାହିଁ ସେ game। हो दे ए छुआ सुन ଟିକେ ए देई जा ଟିକେ मागे छड़ा देलानी हम भी पैसा दी पैसा कमी थाना हम भी ହଉ ଛାଡ ନ ଦଉ ଟୁଟାର କେ ବଦଳି ଯିବ ଆମେ କି ଭାବି ନଥିଲେ ପଇସା ପାଇଲା ବଦଳି ଗଲା ସୁଜି ଖାଇକି ବୁଝିଗଲା ସିଏ ଛାଡ ଗାଁ ଛାଡ ଯାଉ ଆକୁ ଯାଉ ହେଲା हो तार ତାପରେ ଦେଖିବା ଯାହା ଆଜ୍ଞା ଯାହା ଯୋଉ ସେ ହବ ଆମେ ତ ଦିନ ମଜୁରା ଡେଲି ଭାଇ ଖଟିଆ ଖାଇବା କେନେ ସତ ଆମର କରିବା ଭାଇ ଅତି ଲୋକ ତଣ୍ଟିକା ହଉ ଚାଲ ସେ ଯାହା କରିବା ପୁଣି ଥରେ ଲସ୍ किसला हाय किसला हाय किसला हाय किसला ସବୁ ସରିଗଲା ସବୁ ସରିଗଲା ଯେତିକି ପଇସା ଥିଲା ସବୁ ସରିଗଲା ओ भाई घर को जा जहां बुझिया जा यही लोकेशन टा नाइस हां एटा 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 भीतर की अछि मैं देखि मु कॉल करथिन हां तमे कॉल करथिला ना हो चल भीतर चल भाई गाड़ी को तो हां चल भाई थारो सर्विसिंग चल हां चल भाई जे लोक को कॉल करथिन से भाई आछतनी गाड़ी पई ହଉ ଡାକ ତାଙ୍କୁ हम जाओ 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 ଏ ଏତିକି ଗାଡ଼ି ବିକିବା କେତେ କଣ କୁହନ୍ତୁ ପ୍ରାଇସ୍ छोड़ा गाड़ी ଚାରିଟା ଗାଡ଼ି किस को रेट को किस कते अछि 2 ଲାख ପୁରା ଫିକ୍ସ ओके हो तुम स्कैनर टा देखो मु फोन पे रे पैसा पठे देतो भाई 2 लाख ଆଜ୍ଞା ते भिड़ा दियो मु नै की जाए ଭାଇ ନିଅ ओ भाई भाई मैं जाउची हां नमस्कार भाई गाड़ी तो बिक देलु 2 लाख टका कोन करिया ର ଭାଇ ଅଛି ଏବେ ରିଚାର୍ଜ ମାରିବା ଫେର ପଇସା ଡବଲ କରିବା ओ भाई मार ସମ୍ବଡ଼ା ଚାଲ ଲକ୍ଷ୍ୟ चल लोके मार दो लॉस चलेला ସମ୍ବଡ଼ା ସବୁ ସରିଗଲା ଏବେ ଆଉ କିଛି କରିବା भाई तो गाड़ी तो बिक देलु 2 लाख चलेला फाइनांस तो बिक दे जो जे नगे गेम रो ପଇସା ଭାଇ ଏ ଫାର୍ମାସଟା ବିକ୍ରି ହବ ମୋ ଆଡୁ ପ୍ରାଇସ୍ ହେଉଛି 1 କୋଟି ଟଙ୍କା ଭାଇ ତମ ଆଡୁ କେତେ 2 ଲକ୍ଷ ତ 2 ଲକ୍ଷ ଆଉ କେମିତି ଅଛନ୍ତି ସମସ୍ତେ ଭିଡ଼ିଓ ମାଧ୍ୟମରେ ଆମର ଗୋଟେ ସଚେତନ ବାର୍ତ୍ତା ଥିଲା ଏଟା ଯେ କେହି ବି ଅନଲାଇନ୍ ଜୁଆ ଖେଳନ୍ତୁ ନାହିଁ ଜୁଆ ଖେଳିଲେ ବହୁତ ପ୍ରୋବ୍ଲେମ୍ ହେବ ଯଦି ବି ଯେ ଖେଳିଛ କିଛି ଆମାଉଣ୍ଟ ଜିତିଛ ତାକୁ ନେଇକି ରଖ ଆଉ ଏକ୍ସଟ୍ରା ଖେଳନି ବେଶୀ ଲୋଭ କର ନାହିଁ ଏତିକି ଆମର ଭିଡ଼ିଓ ମାଧ୍ୟମରେ ଗୋଟେ ସମାଜ ଗୋଟେ ସଚେତନ ବାର୍ତ୍ତା ବାକି ଭିଡ଼ିଓଟା କେମିତି ହେଲା
କମେଣ୍ଟ ନିଶ୍ଚୟ ଜଣେଇବେ ସାଙ୍ଗମାନେ ସେୟାର କରିବା ପାଇଁ କେବେ ବି ଭୁଲିବେନି। ସବସ୍କ୍ରାଇବ କରିବେ। ଲାଇକ୍ ଟା ନିହାତି କରିବେ ଲାଇକ୍ ଟା। ଆଉ ବେଲ୍ ଆଇକନଟା ବି ଦବେ ହଉ ମୁଗିରିଆ ବହୁତ ହେଇଗଲା ବନ୍ଦ କର ଚାଲ।